ସୋସିଆଲ ମିଡିଆରେ ଏବେ ଖୁବ୍ ଭାଇରାଲ ହେଉଛନ୍ତି ଜୁନିୟର କୋହଲି। ବିରାଟ ପତ୍ନୀ ଅନୁଷ୍କା ସେୟାର କରିଛନ୍ତି ବେବି ଗର୍ଲ ଭାମିକାଙ୍କ ଫଟୋ। ସେପଟେ କ୍ୟାପ୍ଟେନ କୋହଲି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଚେନ୍ନାଇରେ ବ୍ୟସ୍ତ। ଜାନୁଆରୀ 11ରେ ବାପା ମା ହୋଇଥିବା ବିରୁଷ୍କାଙ୍କୁ ମିଳୁଛି ପୁଳା ପୁଳା ଶୁଭେଚ୍ଛା ଆଉ ଅଭିନନ୍ଦନ, କାରଣ ନିଜ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରୁ ଅନୁଷ୍କା ସେୟାର କରିଛନ୍ତି ନିଜ କନ୍ୟା ରତ୍ନଙ୍କ ପ୍ରଥମ ଫଟୋ। ଏହାସହ ଝିଅର ନାଁ ଭାମିକା ବୋଲି ଫ୍ୟାନମାନଙ୍କୁ ମଧ୍ୟ ଜଣାଇ ଦେଇଛନ୍ତି। ବେବି ଭାମିକାଙ୍କ ଫଟୋ ସେୟାର କରି ଏକ ଇମୋସନାଲ ନୋଟ୍ ସେୟାର କରିଛନ୍ତି ଅନୁଷ୍କା। ବିରୁଷ୍କାଙ୍କ ସହ ବେବି ଗର୍ଲ ଭାମିକାଙ୍କ ଏହି ଫଟୋଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ ବିରାଟ କୋହଲି ଚେନ୍ନାଇରେ ଇଂଲଣ୍ଡ ସହ ଆଗାମୀ ଟେଷ୍ଟ ସିରିଜ ଲାଗି ପ୍ରସ୍ତୁତି ଚଳାଇଛନ୍ତି। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଥିବା ଜୁନିୟର କୋହଲି ଭାମିକାଙ୍କ ନାଁର ଅର୍ଥ କ'ଣ ଆପଣ ଜାଣନ୍ତି? ମା ଦୁର୍ଗାଙ୍କ ଅନ୍ୟ ନାମ ହେଉଛି ଭାମିକା। ଭାମିକା ନାମକୁ ସୁଖ, ଶାନ୍ତି ଏବଂ ସନ୍ତୁଷ୍ଟିର ପ୍ରତୀକ ବୋଲି କୁହାଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭାମିକା ନାମଧାରୀମାନଙ୍କୁ ଜନ୍ମରୁ ଭାଗ୍ୟଶାଳୀ, ଉଚ୍ଚାଭିଳାଷୀ ଏବଂ ଆଶାବାଦୀ ବୋଲି ବିବେଚନା କରାଯାଏ। ଆମ ତରଫରୁ ମଧ୍ୟ କୁନି ଭାମିକାଙ୍କ ପାଇଁ ସୁନ୍ଦର ଓ ଉଜ୍ଜଳ ଭବିଷ୍ୟତର କାମନା। ୱେଲକମ୍ ବେବି ଗର୍ଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।